ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର। ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ମୋ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ସୁଭଦ୍ରା ଟଙ୍କା ନ ମିଳିବାର କାରଣ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଓ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ କିଏ ଗାଡ଼ି କିଣିଛନ୍ତି ତ କିଏ 5 ଏକର ଜମି ନ ଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ଏନେ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାର ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ ସେମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଓଡ଼ିଶା ମାଟି ତଳେ ଛାଉଣି ହୋଇଛି ଖାଲି ସୁନା, ଗୃହରେ ମନ୍ତ୍ରୀ ରଖିଲେ ଉତ୍ତର। ଓଡ଼ିଶାରେ ଭରପୁର ସୁନା ଖଣି ଥିବା କହିଲେ ମନ୍ତ୍ରୀ। ଗୃହରେ ଖଣି ମନ୍ତ୍ରୀ ବିଭୂତି ଜେନା ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ଦେଇଛନ୍ତି। ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧରେ ସୁନା ଖଣି। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ଦେବଗଡ଼ରୁ ତମ୍ବା ପଥର ଖୋଜା ବେଳେ ସୁନା ପଥର ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖୁସି ଖବର। 4222 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ଦେଲା ସରକାର। ଓଡ଼ିଶାରେ 25ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 16ଟି ସେକ୍ଟରରେ 4222 କୋଟିର ପୁଞ୍ଜିନିବେଶକୁ ଅନୁମୋଦନ ମିଳିଛି। ରାଜ୍ୟର 11ଟି ଜିଲ୍ଲାରେ ଏସବୁ ପୁଞ୍ଜିନିବେଶ ହେବାକୁ ଥିବା ବେଳେ ଏହି ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଲେ 14,497 ନିଯୁକ୍ତି ସୃଷ୍ଟି ନେଇ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଏପ୍ରିଲରୁ ଭୁବନେଶ୍ୱର ଗୋଆକୁ ଉଡ଼ିବ ବିମାନ। ରାଜ୍ୟର ବିମାନ ଯାତ୍ରାରେ ନୂତନ ଅଧ୍ୟାୟର ଆରମ୍ଭ। ଭୁବନେଶ୍ୱରରୁ ପ୍ରଥମ କରି ଗୋଆକୁ ଉଡ଼ିବ ବିମାନ। ଉପକୃତ ହେବେ ଯାତ୍ରୀ। ଓଡ଼ିଶା ଲୋକ ଗୋଆ ଯିବା ପାଇଁ ଆଉ ବିମାନ ସେବାରେ ବାଧାପ୍ରାପ୍ତ ହେବ ନାହିଁ କିମ୍ବା ଅଲଗା ଅଲଗା ବିମାନ ବଦଳାଇବାକୁ ପଡ଼ିବ ନାହିଁ। ଏଣିକି ସିଧା ସଳଖ ଭୁବନେଶ୍ୱରରୁ ଯାଇ ଗୋଆରେ ପହଞ୍ଚି ପାରିବେ। ଏନେଇ ସମସ୍ତ ପ୍ରକାରର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଆଉ କିଛି ଦିନ ପରେ ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ଏପ୍ରିଲ 1ରୁ ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ସୁବିଧାରେ କରିପାରିବେ ଯାତ୍ରା। ପର୍ଯ୍ୟଟନ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନୂଆ ସୁଯୋଗ ସୃଷ୍ଟି ହେବ। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ଗୃହ ଭିତରେ ବିଶୃଙ୍ଖଳା ପରିସ୍ଥିତି ଦେଖି 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ ଭିତରେ ହୁଇସିଲ ମାରି କଂଗ୍ରେସ ପ୍ରତିବାଦ କରିଛି। ଲଗାତାର ଭାବେ ଗୃହ କାର୍ଯ୍ୟ ମୁଲତବୀ ରହୁଥିବା ଦେଖିବାକୁ ମିଳିଛି। ବିଶେଷ କରି ବିରୋଧୀ କଂଗ୍ରେସ ପକ୍ଷରୁ ଗୃହ ମଧ୍ୟରେ ହଲ୍ଲା କରାଯାଇଥିବା ଦେଖିବାକୁ ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ପାରାଦୀପ ପୋର୍ଟରେ ସିବିଆଇର 8 ଜଣିଆ ଟିମ୍ ଚାଲିଛି ଛାନଭିନ। ପାରାଦୀପ ପୋର୍ଟ ପ୍ରଶାସନିକ ଭବନରେ ସିବିଆଇ ଟିମ୍ର ଚଢ଼ାଉ। ଟିମ୍ର 8 ଜଣ ସଦସ୍ୟ 9 ଘଣ୍ଟାରୁ ଅଧିକ ସମୟ ଧରି କରିଛନ୍ତି ଛାନଭିନ। ପୋର୍ଟର ଆର ଓ ବି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ସିବିଆଇ ଯାଞ୍ଚ ଚାଲିଛି। ଚଢ଼ାଉ ଓ ଛାନଭିନର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇ ପାରିନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଆଜିଠୁ ସକାଳୁଆ ସ୍କୁଲ। ସକାଳ 6:30ରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ କ୍ଲାସ ଚାଲିବ। ଏହି ନିୟମ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରିଛନ୍ତି ରାଜ୍ୟ ସରକାର। ସକାଳୁଆ ସ୍କୁଲ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତତ୍କ୍ଷଣାତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ମଧ୍ୟ ପଠାଇ ସରିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦିନକୁ ଦିନ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ମାର୍ଚ୍ଚ ମାସରୁ 40 ଡିଗ୍ରୀ ପାର କଲାଣି ପାରଦ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସରକାର ସକାଳୁଆ ସ୍କୁଲ ନିଷ୍ପତ୍ତି ନେଇ ପାରନ୍ତି ବୋଲି କୁହାଯାଉଥିଲା। ଆଉ ଏବେ ସକାଳୁଆ ସ୍କୁଲ ହେବା ନେଇ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏହି ରାଜ୍ୟରେ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ ଆରମ୍ଭ ହୋଇ 10:30ରେ ସରିବ କ୍ଲାସ। ଖରା ଆରମ୍ଭ ହେବା ପୂର୍ବରୁ ଏହି କ୍ଲାସ ସାରିବାକୁ ନିଷ୍ପତ୍ତି। ଏହି ନିୟମ ପ୍ରଥମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଓଡ଼ିଶାରୁ ଚାଇନା ନେଉଛି ଲୁହାପଥର। ରାଜ୍ୟରେ ଲୁହାପଥର ରପ୍ତାନିରୁ ଆଦାୟ ହେଉଥିବା ରାଜସ୍ୱକୁ ନେଇ ତଥ୍ୟ ଦେବାକୁ ସବିବେକ ବିଶାଳ ଆଜି ଗୃହରେ ଲିଖିତ ପ୍ରଶ୍ନ କରିଥିଲେ। କେଉଁ ଦେଶକୁ କେତେ ଲୁହାପଥର ରପ୍ତାନି ହୋଇଛି ଓ କେତେ ରାଜସ୍ୱ ଆଦାୟ ହୋଇଛି ତାହାର ସବିଶେଷ ତଥ୍ୟ ଦେବାକୁ ପ୍ରଶ୍ନ କରିଥିଲେ ଚୌଦ୍ୱାର ବିଧାୟକ ସବିବେକ ବିଶାଳ। ଲିଖିତ ଭାବରେ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି। ବିଭୂତି ଭୂଷଣ ଜେନା। ବିଗତ 3 ବର୍ଷରେ ଲୁହାପଥର ରପ୍ତାନୀରୁ 2418 କୋଟି 85 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। 2022-23, 2023-24 ଓ 2024-25ର 4,18,79,050 ମେଟ୍ରିକ୍ ଟନ୍ ଲୁହାପଥର ରପ୍ତାନୀ ହୋଇଛି। ଗତ 2022-23 ଆର୍ଥିକ ବର୍ଷରେ 312 କୋଟି 8 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି। ସେହିଭଳି 2023-24ରେ 1086 କୋଟି 96 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ସୁଦ୍ଧା ଚାଇନାକୁ ରପ୍ତାନୀ ହୋଇଥିବା ଲୁହାପଥରରୁ 1019 କୋଟି 80 ଲକ୍ଷ ରାଜସ୍ୱ ଆଦାୟ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖୁସି ଖବର। କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ଖୋଲିବ। ଆଜି ଲୋକସେବା ଭବନ ଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ର ଦକ୍ଷତା ବିକାଶ ଓ ଔଦ୍ୟୋଗିକତା ତଥା ଶିକ୍ଷା ରାଷ୍ଟ୍ର ମନ୍ତ୍ରୀ ଜୟନ୍ତ ଚୌଧୁରୀ ସୌଜନ୍ୟମୂଳକ ସାକ୍ଷାତ କରି ରାଜ୍ୟର ବିଭିନ୍ନ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶାର ଅଧିକ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବା ସମ୍ପର୍କରେ ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ବଜେଟରେ ଦକ୍ଷତା ବିକାଶ କ୍ଷେତ୍ରରେ ପାଞ୍ଚଟି ସେଣ୍ଟର ଅଫ ଏକ୍ସଲେନ୍ସର ପ୍ରାବଧାନ ରଖାଯାଇଛି। ସେଥିରୁ ଗୋଟିଏ ଓଡ଼ିଶାରେ ଖୋଲାଯିବ ବୋଲି ସେ ସୂଚନା ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଆଜି ସପ୍ତମ ଓ ଅଷ୍ଟମ ଶ୍ରେଣୀର ଭୂଗୋଳ ପରୀକ୍ଷା ଚାଲିଥିବା ଗତକାଲିଠୁ ଏହା ୟୁଟ୍ୟୁବରେ ଅପଲୋଡ ହୋଇସାରିଛି। ସେହିପରି ଅନ୍ୟ ଦିନର ସମସ୍ତ ବିଷୟ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ ରହିଛି। କେବଳ ପ୍ରଶ୍ନ ନୁହେଁ, ଉତ୍ତର ମଧ୍ୟ ମିଳିଯାଉଛି। ତେଣୁ ବହି ପଢିବା ବଦଳରେ ୟୁଟ୍ୟୁବ ଦେଖି ପରୀକ୍ଷାରେ ଲେଖୁଛନ୍ତି ଛାତ୍ରଛାତ୍ରୀ। ତେଣୁ ପିଲାମାନଙ୍କର ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଶିକ୍ଷାକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମାତ୍ର କିଛି ଅସାଧୁ କର୍ମଚାରୀ ଏବଂ ୟୁଟ୍ୟୁବରଙ୍କ ପାଇଁ ଭୁଶୁଡ଼ିବାକୁ ବସିଛି ଶିକ୍ଷା ବ୍ୟବସ୍ଥା, ଆଉ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଚଢ଼ାଉ, 25ଟି ସ୍ଥାନରେ IT ଅଧିକାରୀଙ୍କ ତନାଘନା। ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଚଢ଼ାଉ। ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗ କରିଛି ଚଢ଼ାଉ। ଅନୁଗୋଳ, ଢେଙ୍କାନାଳ, ପାରଳାଖେମୁଣ୍ଡିରେ ଚଢ଼ାଉ ହୋଇଥିବା ସୂଚନା। ମୋଟ 25ଟି ସ୍ଥାନରେ ଚଢ଼ାଉ କରିଛି ଆୟକର ଟିମ୍। କରଡା ଗାଡ଼ିଆରେ ଥିବା ଦେଶୀ ଭାଟି ଗୋଦାମରେ ମଧ୍ୟ ରେଡ୍। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲରେ ଗ୍ରୁପରେ ରେଡ୍। ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟସର ବି ଆଇଟିର ବିଭାଗ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ବିନା ଫିଟନେସରେ ପିଲାକୁ ନେବା ଆଣିବା କରୁଛି ସ୍କୁଲ ବସ୍। ବିନା ଫିଟନେସରେ ପିଲାକୁ ନେବା ଆଣିବା କରୁଛି ସ୍କୁଲ ବସ୍। ଭୁବନେଶ୍ୱରରେ 460ଟି ସ୍କୁଲ ବସର ନାହିଁ ଫିଟନେସ। ବିନା ଫିଟନେସରେ ପିଲାଙ୍କୁ ନେବା ଆଣିବା କରୁଛି ସ୍କୁଲ ବସ୍। ଏନେଇ ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଲିଖିତ ଉତ୍ତର ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ବନ୍ଧା ହେଲେ ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଆଉ ଜଣେ ଗିରଫ। ସୂଚନା ମୁତାବକ, ଗିରଫ ବ୍ୟକ୍ତି ଜଣକ ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ବୋଲି ଜଣାପଡ଼ିଛି। ରାଜାଙ୍କ ଘନିଷ୍ଠ ସହଯୋଗୀଙ୍କ ନାମ ସୁଶାନ୍ତ ସାମଲ ବୋଲି ସୂଚନା। ବେଆଇନ ସମ୍ପତ୍ତି ଲୁଚାଇ ରଖିଥିବା ଅଭିଯୋଗରେ ଇଡବ୍ଲ୍ୟୁ ଗିରଫ କରିଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତିରେ 5 ଜଣ ଗିରଫ ହୋଇସାରିଛନ୍ତି। ପୂର୍ବରୁ ଗିରଫ ହୋଇଥିବା ବିଜେଡି ନେତାକୁ 3 ଦିନିଆ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଏ ଦୁର୍ନୀତିରେ ବହୁ ବହୁ ବଡ଼ ନେତା, ମନ୍ତ୍ରୀ ଜଡ଼ିତ ଥିବାବେଳେ ଆଗାମୀ ଦିନରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବନି, ଅଘୋଷିତ ବିଜୁଳି କାଟ। ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସକାଳୁଆ ସ୍କୁଲ ଖୋଲିବାକୁ ଘୋଷଣା କଲେ ରାଜ୍ୟ ସରକାର। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ସରକାର ଅଂଶୁଘାତର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଦ୍ୟାଳୟ ସମେତ ସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଆଖିରେ ରଖି ଆବଶ୍ୟକ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଆରମ୍ଭ ହେଲା ତଶାଳି ମେଳା। ଉଦ୍ଘାଟିତ ହୋଇଛି 19ତମ ତଶାଳି ଜାତୀୟ ହସ୍ତଶିଳ୍ପ ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 750ରୁ ଅଧିକ ଷ୍ଟଲ ଲାଗିଛି। ମେଳାଟି ପ୍ରତିଦିନ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। 30 ଲକ୍ଷ ଜନସମାଗମ ସହ 30 କୋଟିର ବାଣିଜ୍ୟ ବ୍ୟବସାୟ ଲକ୍ଷ୍ୟ ରଖିଛି ବିଭାଗ। ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତର ସଂରକ୍ଷଣ ସହ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ନିମନ୍ତେ ଏହା ଏକ ବଜାର ଯୋଗାଇ ଦେବ। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 250 ଷ୍ଟଲ, ହସ୍ତତନ୍ତ ଓ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 110ଟି ଷ୍ଟଲ ବ୍ୟବସ୍ଥା ହୋଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35 ଗୋଟି ଷ୍ଟଲ ରହିଛି। ଏତଦ ବ୍ୟତୀତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଭାରତ ତଥା ଓଡ଼ିଶା ସରକାରଙ୍କ ଅଧୀନସ୍ଥ। ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଭିତ୍ତିକ ସଂସ୍ଥାମାନେ ବିଭିନ୍ନ ଷ୍ଟଲରେ ଦର୍ଶକମାନଙ୍କୁ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଷୟରେ ଅବଗତ କରିବେ ବୋଲି ଉଦ୍ଘାଟନୀ ଉତ୍ସବରେ ସଚିବ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ତପି ମିଶ୍ର। ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ତପି ମିଶ୍ର। ଲେଖିବା ବନସିତା ପତିଙ୍କ ଅଭିଯୋଗ ପରେ ଗିରଫ କରିଛି ଇନଫୋସିଟି ଥାନା। ଶିବ ତାଣ୍ଡବ ଗୀତକୁ ନେଇ ହୋଇଥିଲା ଅଭିଯୋଗ। ଧମକ ଦେଇ ଦର୍ଶକଙ୍କୁ ଭୟଭୀତ କରୁଥିଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଗତକାଲି ଲେଖିବା ବନସିତା ପତି, ବରିଷ୍ଠ ଲେଖକ ଦେବଦାସ ଛୋଟରାୟ ପ୍ରମୁଖ ପ୍ରେସମିଟ୍ କରି ତପି ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏଭଳି ଅଭିଯୋଗ ଆଧାରରେ ତପି ମିଶ୍ରକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ରାଜ୍ୟରେ ବଢୁଛି ମଦ୍ୟପ ଗାଡ଼ି ଚଳାଚଳଙ୍କ ସଂଖ୍ୟା। ବିଗତ 3 ବର୍ଷରେ ମଦ୍ୟପାନ ଯୋଗୁଁ ଘଟିଲାଣି 2197ଟି ଦୁର୍ଘଟଣା। ଚେକିଂ ବେଳେ 22,672 ମଦ୍ୟପ ଗାଡ଼ି ଚଳାକ ଧରା ପଡ଼ିଥିବା ବେଳେ 11,367 ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ସେହିଭଳି ଗତ 5 ବର୍ଷରେ 56,831 ସଡ଼କ ଦୁର୍ଘଟଣାରେ 27,167 ଜୀବନ ଯାଇଛି ଏବଂ 50,041 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଏହାକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ରାଜ୍ୟରେ କେଉଁ ବର୍ଷ କେତେ ଦୁର୍ଘଟଣା ଘଟିଛି ଏବଂ କେଉଁ ବର୍ଷ କେତେ ଲୋକ ମୃତାହତ ହୋଇଛନ୍ତି, ସେ ବାବଦରେ ପ୍ରଶ୍ନ କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ରାଜ୍ୟରେ ମାତିଛନ୍ତି ଖଣି ଲୁଟେରା, ବଢୁଛି ରାଜସ୍ୱ ଲୁଟ। ରାଜ୍ୟରେ ମାତିଛନ୍ତି ଲଘୁ ଖଣିଜ ଲୁଟେରା, ବଢି ଚାଲିଛି ରାଜସ୍ୱ ଲୁଟ। ବିଧାନସଭାରେ ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଉତ୍ତରରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। 2023-24ରେ ଖଣି ଲୁଟ ରୋକିବାକୁ ହୋଇଥିଲା 1563ଟି ଚଢ଼ଉ। ଚଢ଼ଉ ବେଳେ 10,12,88,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ତେବେ 2024-25ରେ ଚଢ଼ଉ ସଂଖ୍ୟା ବଢିଥିବା ବେଳେ 3 ଗୁଣା ଅଧିକା ଜରିମାନା ଆଦାୟ କରାଯାଇଛି। 2024-25ରେ 3123ଟି ଚଢ଼ଉ କରାଯାଇଛି। 3895 ଗାଡ଼ି ଜବତ ହୋଇଥିବା ବେଳେ 40,73,06,320 ଟଙ୍କା ଜରିମାନା ଆଦାୟ ହୋଇଛି। ତେବେ ଗଜପତିରେ ସର୍ବାଧିକ ଚଢ଼ଉ କରାଯାଇଛି। 2023-24ରେ 201ଟି ଚଢ଼ଉ ହୋଇଥିବା ବେଳେ 2024-25ରେ 381ଟି ଚଢ଼ଉ କରିଛି ଏନଫୋର୍ସମେଣ୍ଟ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ମାଲକାନଗିରି ସୀମାନ୍ତରେ ଥିବା ବିଜାପୁର ଜିଲ୍ଲା ଗଙ୍ଗଲୁର ଜଙ୍ଗଲରେ ଜୋରଦାର ଫାୟାରିଂ ଜାରି ରହିଛି। ସୂଚନା ମୁତାବକ ପୋଲିସ ଏନକାଉଣ୍ଟରରେ କିଛି ମାଓବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ପୋଲିସ ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି। ଏହି ଗୁଳି ବିନିମୟରେ ଜଣେ ଡିଆରଜି ଯବାନ ଶହୀଦ ନେଇ ବିଜାପୁର ଏସପି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ପିପିଲିକୁ ପୁଣି ବ୍ଲାଡ ଫ୍ଲୁ ଭୟ। ପିପିଲିରେ ପୁଣି କୁକୁଡ଼ା ମଡକା। ଅଜଣା ରୋଗରେ ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ଏତେ ପରିମାଣର କୁକୁଡ଼ା ମରିବା ପରେ ଚିନ୍ତାରେ କୁକୁଡ଼ା ଚାଷୀ। ଗତ 7 ଦିନ ଭିତରେ ପିପିଲି ଅଞ୍ଚଳରେ ଅନେକ ଫାର୍ମରୁ ଅଜଣା ରୋଗରେ 2000 ଅଧିକ କୁକୁଡ଼ା ମରିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଦେବାର ଆଶଙ୍କା ରହୁଛି। ମରିଥିବା କୁକୁଡ଼ାଙ୍କୁ ଚାଷୀ ପୋତିବ କେମିତି, ତାକୁ ନେଇ ଚିନ୍ତାରେ ପ୍ରଶାସନ ତରଫରୁ ପରୀକ୍ଷା କରିବାକୁ ଚାଷୀ ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି କାଳବୈଶାଖୀ ବର୍ଷା, 24 ଘଣ୍ଟା ମଧ୍ୟରେ ତାଣ୍ଡବ ରଚିବ। ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି କାଳବୈଶାଖୀ, ରଚିବ ତାଣ୍ଡବ, ସବୁ କିଛି ଛାରଖାର କରିଦେବ। ପ୍ରବଳ ବେଗରେ ପବନ ବହିବ, ଘଡ଼ଘଡ଼ି ସାଙ୍ଗକୁ କୁଆପଥର ମାଡ଼ ହେବ, ପ୍ରବଳ ବର୍ଷା ବି ଛେଚିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହଁ, କିଛି ଦିନ ହବ ଯେଉଁଭଳି ତାତି ବଢୁଛି, ଜନଜୀବନକୁ ପୁରାପୁରି ଅସ୍ତବ୍ୟସ୍ତ କରି ପକାଉଛି। ଘରୁ ବାହାରକୁ ପାଦ କାଢିବାକୁ ବି ଡର ଲାଗୁଛି। ଟାଣ ଖରା ସାଙ୍ଗକୁ ଝାଞ୍ଚି ପବନ ମୁହଁ ପୋଡ଼ି ପକାଉଛି। ଯେପରି ମନେ ହେଉଛି ରାଜ୍ୟ ତତଲା କଡ଼େଇରେ ସିଝୁଛି। ହେଲେ ଏହାରି ଭିତରେ ଏକ ଆଶ୍ୱସ୍ତିର ଖବର ମିଳିଛି କି 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଗରମରୁ ସିନା ଆଶ୍ୱସ୍ତି ମିଳିବ, କିନ୍ତୁ ବର୍ଷା ଘଡ଼ଘଡ଼ି ପବନ ଚିନ୍ତା ବଢ଼ାଇବ। ହଁ, ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ଜାରି ହୋଇଛି। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 4ଟି ଜିଲ୍ଲା ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼। ଏହି ସମୟରେ 50ରୁ 60 କିମି ବେଗରେ ପବନ ବହିପାରେ ବୋଲି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାଛଡ଼ା 10ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭଣ୍ଡାର ଖୋଲିଲା ବିସିସିଆଇ। ଭାରତ cricket control board ICC champions trophy 2025ର ବିଜେତା ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ବୋର୍ଡ 58 କୋଟି ଟଙ୍କାର ନଗଦ ରାଶି ଘୋଷଣା କରିଛି। ଏହି ପୁରସ୍କାର ଖେଳାଳି, କୋଚିଂ ଓ ସହଯୋଗୀ ଷ୍ଟାଫ୍ ଅଜିତ ଆଗରଙ୍କର ଚୟନ ସମିତିକୁ ମିଳିବ। ହେଲେ କାହାକୁ କେତେ ଟଙ୍କା ମିଳିବ, ଏନେଇ ବୋର୍ଡ ନିଜ ବୟାନରେ ସୂଚନା ଦେଇନାହିଁ। ଭାରତୀୟ ପୁରୁଷ କ୍ରିକେଟ ଟିମ୍ ମାର୍ଚ୍ଚ 9 ତାରିଖରେ ନ୍ୟୁଜିଲାଣ୍ଡ ଫାଇନାଲରେ ପରାଜିତ କରି ଚାମ୍ପିୟନ୍ସ ଟ୍ରଫି ବିଜୟୀ ହୋଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କୁଶଳୀ ଓ ଚତୁର ନେତୃତ୍ୱରେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ଅପରାଜୟ ରହି ଚାମ୍ପିୟନ ହୋଇଥିଲା। ପ୍ରଥମେ ବାଂଲାଦେଶ, ପରେ ପାକିସ୍ତାନ, ନ୍ୟୁଜିଲାଣ୍ଡକୁ ହରାଇ ସେମିରେ ପ୍ରବେଶ କରିଥିଲା ଭାରତ। ଆଉ ସେମିରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଫାଇନାଲରେ ପୁଣି ନ୍ୟୁଜିଲାଣ୍ଡକୁ ଚିତ୍ କରିଦେଇଥିଲା ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ଦେଓମାଳି ଆବର୍ଜନା, ରାଜାମୌଲିଙ୍କ ଅସନ୍ତୋଷ। ଦେଓମାଳିକୁ ନେଇ ଚିନ୍ତା ପ୍ରକାଶ କଲେ ପ୍ରଖ୍ୟାତ ନିର୍ଦ୍ଦେଶକ ଏସ୍ ରାଜାମୌଲି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପହଞ୍ଚି ଯେତିକି ଖୁସି ଅନୁଭବ କଲେ, ସେଠାରକ ସ୍ଥିତି ଦେଖି ସେତିକି ଦୁଃଖିତ ହେଲେ ବୋଲି ସୋସିଆଲ ମିଡିଆରେ କହିଛନ୍ତି ରାଜାମୌଲି। ଆଉ ତାଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟକୁ ନେଇ କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଜାମୌଲିଙ୍କ ଭିଡିଓରେ ଦେଓମାଳିର ଆକର୍ଷଣୀୟ ସୌନ୍ଦର୍ଯ୍ୟ ସମେତ ସେଠାରେ ପଡ଼ି ରହିଥିବା ଆବର୍ଜନା ଦେଖିବାକୁ ମିଳୁଛି। ପ୍ରକୃତିକୁ ଏଭଳି ଅସମ୍ମାନ ଦିଆଯାଉଥିବାକୁ ନେଇ ନିଜ ଭିଡିଓରେ ଦୁଃଖ ପ୍ରକାଶ କରିଛନ୍ତି ସାଉଥ ନିର୍ଦ୍ଦେଶକ। ଦେଓମାଳିକୁ ନେଇ ରାଜାମୌଲିଙ୍କ ଏହି ଭିଡିଓକୁ ଦେଖି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ପର୍ଯ୍ୟଟନ ସ୍ଥଳୀକୁ ପରିଷ୍କାର ରଖାଯାଉନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ ନିଜ ଆଗାମୀ ଫିଲ୍ମର ସୁଟିଂ ପାଇଁ କୋରାପୁଟ ଆସିଥିଲେ ପ୍ରଖ୍ୟାତ ନିର୍ଦ୍ଦେଶକ ଏସ୍ ରାଜାମୌଲି। ଫିଲ୍ମର ଲିଡ୍ ଷ୍ଟାର ମହେଶ ବାବୁ ଓ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ କୋରାପୁଟ ଆସିଥିଲେ। ପ୍ରାୟ 15 ଦିନ ରହି ସିନେମାର କିଛି ଭାଗ ସୁଟିଂ ସାରି ଫେରିଛି ରାଜାମୌଲିଙ୍କ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖୁସି ଖବର। ବାଜିଲା କ୍ୟାବିନେଟ ମୋହର, ଏଣିକି 3500 ଟଙ୍କା ଭତ୍ତା ପାଇବେ। ବାଜିଲା ମୋହର, ବଢିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ ବୈଠକରେ 9 ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଦୁଇଟି କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 25,000 ସବସିଡି ଶକ୍ତି ବିଭାଗ ଦେବେ ବୋଲି ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା, ପୁଣି ହେବେ 1-to-1 survey. Subhadra ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରଙ୍କ ସୂଚନା ଅନୁସାରେ 1,64,000 ମହିଳା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ପଠାଇଥିଲେ। ସେଥିରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅର୍ଥାତ୍ 99,64,000 ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ରାସନ କାର୍ଡ ଓ ବାର୍ଷିକ ଆୟରେ ତାଳମେଳ ଖିଲାପି ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ 1-to-1 survey ଏବଂ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।